ଚାଲନ୍ତି ଆପଣ ସମସ୍ତଙ୍କର ଫେଭରାଇଟ୍ ଶୋ ଏଭର୍ ଗ୍ରୀନ୍ ନମ୍ବର ୱାନ୍ ଟି ପ୍ରେଜେଣ୍ଟ ମେଲୋଡି ଅନ୍ ହ୍ୱିଲ୍ ପାୱାର୍ଡ ବାଇ ଭାରତ ଦର୍ଶନ ଅଗରବତୀ ଆଣ୍ଡ ସପୋର୍ଟେଡ୍ ବାଇ ବାଲାଜୀ କୋକୋନଟ୍ ଅଏଲ୍। କିନ୍ତୁ ଫ୍ରେଣ୍ଡସ୍, ଏଥର ଦୁର୍ଗା ପୂଜା ଟିକେ ସ୍ପେଶାଲ କରିବା, ଏଥର ଦୁର୍ଗା ପୂଜା ପୁରା ହଙ୍ଗାମା ହବ। କାହିଁକି ନା ବାବୁସାନ ଆଉ ଭୂମିକା ଷ୍ଟାରର ଫିଲ୍ମ ତରଙ୍ଗ ସିନେ ପ୍ରଡକ୍ସନର ସିନେମା ରିଲିଜ ହେବାକୁ ଯାଉଛି, ଯାହାର ନାଁ କଣ? ହିରୋ ନମ୍ବର ୱାନ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିବାକୁ ଜମା ଭୁଲିବେ ନାହିଁ ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ। ଆଣ୍ଡ ଏବେ ମତେ ଲାଗୁଛି ଏଇ ମାହୋଲକୁ ଆଉ ଟିକେ ଅଧିକ ହଟ୍ କରିବା, ଆଉ ଗୋଟେ ହଟ୍ ଡାନ୍ସିଂ ପରଫର୍ମାନ୍ସ ଦେଖିବା, ତା ସହିତ ସିଙ୍ଗିଂ ପରଫର୍ମାନ୍ସ ବି ଦେଖିବା। କାହିଁକି ନା ଏବେ ଆସୁଛନ୍ତି ଆପଣ ସମସ୍ତଙ୍କ ଦିଲକୁ ଜିତିବା ପାଇଁ, ଆପଣ ସମସ୍ତଙ୍କ ମନକୁ କିଣିବା ପାଇଁ, ୱାନ୍ ଆଣ୍ଡ ଓନ୍ଲି ମୋନାଲିସା। ସିଏ ତ ସିଙ୍ଗିଂ ପରଫର୍ମାନ୍ସ ଦେବେ, ବଟ୍ ଡାନ୍ସ ବି ହବ ୟାର। ଆଉ ଡାନ୍ସିଂ ପାଇଁ ଆସୁଛନ୍ତି ପ୍ରାଚୀ, ତେବେ ଗୋଟେ ଜୋରଦାର ତାଳି ଦେଇକି ୱେଲକମ୍ କରନ୍ତୁ ଅନ୍ ଷ୍ଟେଜ୍ ମୋନାଲିସା ଆଣ୍ଡ ପ୍ରାଚୀ। ହ୍ୟାଣ୍ଡସମ୍ ଅଛନ୍ତି ଆଣ୍ଡ ଆପଣଙ୍କ ଦାଢ଼ି ବହୁତ ସୁନ୍ଦର ଲାଗୁଛି, ଆପଣଙ୍କ ସ୍ପେଶିଆଲି ଶଶାଙ୍କ ଭାଇଙ୍କ ଚୁଟି ମାନେ ମୁଣ୍ଡ ବହୁତ ଭଲ ଲାଗୁଛି, ହେ କି ନାହିଁ? ତାଙ୍କ ବାଳ ପୁରା ତାଜା ରହୁଛି, ତ ମୁଁ କହିବି ଏଇ ତାଜା ହବାର କ'ଣ କିଛି କାରଣ ଅଛି, କିଛି ରହସ୍ୟ ଅଛି? ଇଏ ବାଲ୍ ନାହିଁ, ଇଏ ଲଡ଼କିଓଙ୍କୁ ଫସା ନିକଲି, ଇଏ ମାୟା ଜାଲ୍ ହେ।
ୱେଲ୍ ମୁଁ କହିବି ସମସ୍ତଙ୍କର ମୁଣ୍ଡରେ ଆଜିକାଲି ମାନେ ବହୁତ ଲୋକର ଆଜବେଷ୍ଟ ଉଠିଗଲେଣି, ମୁଁ ଦେଖୁଥିଲି ଆସିବା ପୂର୍ବରୁ ଆଜବେଷ୍ଟ କିଛି ନାହିଁ, ଉଡ଼ିଯାଇଛି ଫାଇଲିନ୍ରେ। ସୋ ମୁଁ କହିବି ଏକ୍ଜାକ୍ଟଲି ସେଇ କଥା, ସମସ୍ତେ ତେଲ ୟୁଜ୍ କରନ୍ତୁ, ମାର୍କେଟରେ ବହୁତ ତେଲ ମିଳୁଛି। ଆପଣମାନେ କେଉଁ ତେଲ ଜାଣିଛନ୍ତି କହିଲେ, କେଉଁ କେଉଁ ତେଲ ଆପଣମାନେ ଜାଣିଛନ୍ତି କହିଲେ, ମୁଁ ଜାଣିଛି ଆପଣମାନେ କେଉଁ ତେଲ କହୁଛନ୍ତି, ତ ସେଇଟା କେଉଁ ତେଲ ସେଇଟା ଏବେ। ବଟ୍ ଶଶାଙ୍କ ଭାଇ, ଆପଣଙ୍କ ମୁଣ୍ଡରେ ଆପଣ କେଉଁ ତେଲ ଲଗାଉଛନ୍ତି ଆପଣ କୁହନ୍ତୁ, ଆମେ ଆପଣଙ୍କ ଦେଖାଦେଖିରେ ଆମେ ବି ମାର୍କେଟ ଯିବୁ ଆଉ ସେଇ ତେଲ କିଣିବୁ ଆଉ ମୁଣ୍ଡରେ ଲଗାଇବୁ। ମୁଁ କହିବି ଆପଣମାନେ ବାଲାଜୀ କୋକୋନଟ୍ ଅଏଲ୍ ଲଗାନ୍ତୁ ଏବଂ ନିଜର କ'ଣ କହିବି ଚୁଟିକୁ ଷ୍ଟ୍ରଙ୍ଗ କରନ୍ତୁ, ଆଉ ଅଲଗା ତେଲ ଲଗାନ୍ତୁନି, ଅଲଗା ତେଲ ଅପେକ୍ଷା ବାଲାଜୀ ନଡ଼ିଆ ତେଲ ଦ ବେଷ୍ଟ, ବଢ଼ିଆ ତେଲ। ତେଣୁ ଗୋଟେ ବାଲାଜୀ ନଡ଼ିଆ ତେଲ ପାଇଁ ଗୋଟେ ଜୋରଦାର ତାଳି ହୁଏ ଆପଣମାନଙ୍କ ହାତରୁ। କିଆ ବାଦେ, ଥ୍ୟାଙ୍କ ୟୁ ସୋ ମଚ୍। ତେବେ ଆଜି ଯିବା ବାଲାଜୀ କୋକୋନଟ୍ ଅଏଲ୍ ଲଗେଇବା, ଆଉ ସବୁବେଳେ ବାଳ ତାଜା ହିଁ ରହିବ, ଆଉ ଏଇ ତାଜା ଟିକେ ଅଧିକା ବଢ଼ିଯିବ, ଖୁସି ଟିକେ ଦ୍ୱିଗୁଣା ହେଇଯିବ ଯଦି ଆଉ ଗୋଟେ ବ୍ୟୁଟିଫୁଲ୍ ସଙ୍ଗ ଗାଇକି ଶୁଣେଇବେ ଶଶାଙ୍କ ଭାଇ। ତେବେ ଶଶାଙ୍କ ଭାଇଙ୍କ ପାଇଁ ଟିକେ ତାଳି ଜୋରଦାର ହେବା ଦରକାର, ଆଉ ମେଲୋଡି ଅନ୍ ହ୍ୱିଲ୍ସ ପାଇଁ ମଧ୍ୟ ଥ୍ୟାଙ୍କ ୟୁ ସୋ ମଚ୍। ସେ ମେଘରେ ପ୍ରିୟା ବିଜେଇ ଦବୁ, ଶ୍ରବଣରେ ଶ୍ରବଣ ମେଘ ଆଣିବୁ, ସେ ମେଘରେ ପ୍ରିୟା ବିଜେଇ ଦବୁ। ବିଜିବାକୁ ହାଏ ରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ବିଜୟେ, ସେ ବିଜିଲେ ମୁଁ ବିଜିବି ତୁ ଦେଖିବୁ, ଶ୍ରବଣରେ ଶ୍ରବଣ ମେଘ ଆଣିବୁ, ସେ ମେଘରେ ପ୍ରିୟା ବିଜେଇ ଦବୁ। ମାରୁଥିଲା ଘଡ଼ଘଡ଼
ଏତେ ବଡ଼ ବର୍ଷାରତି ତା ଦେହରେ ଏତେ ତାତି ଫେଭରାଇଟ୍ ଶୋ ଚାଲିଛି ତରଙ୍ଗ ମ୍ୟୁଜିକ୍ରେ ମିଠା ମିଠା ଗୀତର ରଙ୍ଗ ଏଭରଗ୍ରୀନ ନମ୍ବର ୱାନ୍ ଟି ପ୍ରେଜେଣ୍ଟ ମେଲୋଡି ଅନ୍ ହ୍ୱିଲ୍ ପାୱାର୍ଡ ବାଇ ଭାରତ ଦର୍ଶନ ଅଗରବତୀ ଏଣ୍ଡ ସପୋର୍ଟେଡ୍ ବାଇ ବାଲାଜି କୋକୋନଟ୍ ଅଏଲ୍ କିନ୍ତୁ ଫ୍ରେଣ୍ଡସ୍ ଏବେ ଟାଇମ୍ ହେଇଯାଇଛି ଆଉ ଗୋଟେ ବ୍ୟୁଟିଫୁଲ୍ ସଙ୍ଗର ଆଉ ଏଇ ସଙ୍ଗକୁ ନେଇକି ଆସୁଛନ୍ତି ରାଜେଶ ଦାସ ଏଣ୍ଡ ମୋନାଲିସା ତାଳି ଟିକେ ଜୋରଦାର ତୁହେ ଆପଣାର ଭାରି ଗୋଟେ ଶୁଆ ଗୋଟେ ଶାରୀ ତୁହେ ଆପଣାର ଭାରି ଗୋଟିଏ ସୁରରେ ଗାଁତି ଗୀତ ଏ ଗପ ହେଲେ ବି ସତ ଏ ଗପ ଜଣେ ରାଜା ଜଣେ ରାଣୀ ଯୋଡ଼ି ଲାଗେ ମନ ଜାଣେ
पादरे कंटा फुटी गले जणक छतिरु रक्त झरे कंटा फुटी गले जणक छाती रे रक्त झरे जणे आकाश जणे वर्षा जिए देखे करे ईर्षा जणे आकाश जणे वर्षा जिए देखे करे जण तोरे जणों को हाथो ईगो पहले पिसाचो ईगो पहले पिसाचो समस्तंकर फेवरेट सिंगर ना देवाशीष एंड काजल नहीं के आसीबे गोटे शानदार परफॉर्मेंस तबे तांको पाई तो जोरदार ताली हवा दरकार एवरीबॉडी टिके टिके अचिन्हा तू टिके टिके चिन्हा टिके टिके अचिन्हा तू टिके टिके चिन्हा टिके टिके अचिन्हा तू टिके टिके चिन्हा एणे तेणे चालू चालू हाथ ठारी डाकी देलु कही तते पारिलिनि ना चिन्हा तू टिके टिके चिन्हा टिके टिके जड़ा तू टिके टिके जड़ा देखा
तु टिके टिके चिन्हा टिके टिके जणा तु टिके टिके जणा ସରେ ନା ଯେତେ ରଙ୍ଗ ବଳିଲେ ବି ମନ ବୁଝେନା